टीवी ओडिशा सदा आपणक पाई आपणक साथी रे आपणक हितरे। जय जगन्नाथ। ओम नमो भगवते वासुदेवाय। सर्वप्रथम मु आमर वेब चैनल माँ टीवी को धन्यवाद देवी, जद्वारा कि जहाद्वारा कि आमर ये चैनल माध्यम आमर प्रचार प्रसार अति सहज हो पार्टी। श्रीमद भागवत सप्ताह और ज्ञान यज्ञ उत्सव चलित वर्ष को मिसई 41 वर्ष पूर्ति है। प्रति वर्ष यह 7 दिन धरी हुए। ओडिशार कोण अनुकोण समस्त वरण्य पंडित मान को विशेष भाव में आमंत्रण कराए एवं तांका मुखरू एठी जो अमृत ठू आहरी उच्च कोटीर प्रवचन सब आम शुणु। से आम समस्ते मंत्रमुग्ध हो जाऊ एवं ये जो परंपरा टी आमर अच्छी ये आज को 41 वर्ष है हूँ। एठिकार जो पूजा पाठ को सुचारू रूपे पारंपरिक रीति पारंपरिक भाव में आमर पूज्य श्रीजुक्त बानाम्बर त्रिपाठी महोदय जी कि पूजंगर आसंती जड़े आचार्य, से आम अनुष्ठान धारावाहिक पूजक। तांकर श्रुतिमधुर श्लोक एवं मंत्र पाठ रे जीवंत ठाकुर को आनी यज्ञ मंडप रे आह्वान कर पदार्पण करछांती। एतद व्यतीत आमको जी ए मार्ग को नहीं आम वीरवर महाराणा विद्यापीठर प्राक्तन संस्कृत शिक्षक पंडित श्रीजुक्त अभिराम महांती महोदय आज को 41 वर्ष हम आमको हरिकथा श्रवण कराई आमको मृत्यु भयरू बंचे एवं मुक्तिदान कर। परिप्रेक्षी मो समस्त प्रवचक एवं पुरोहित को धन्यवाद अर्पण करने सहित सर्वोपरि दारुठंग ग्रामवासी अहेतुक साहाय्य एवं अन्यान्य समस्त सहयोगी कार्य करिवार से आमको सहयोग कर दारुठंग ग्रामवासी धन्यवाद दिए। ये हूँ आमर श्रीमद भागवत सप्ताह प्रतिदिन पारायण सकाଳେ पारायण हुए। पारायण प्राय 50 रु ऊर्ध्व भक्त थांती। प्रवचन समय रे प्रवचन हुए सेतेबेले जे बहुत संख्यक भक्त समागम हुए। 500 400 200 300 होती। तो ये समस्त प्रवचन सरला पर समस्ते सामूहिक भाव में हरिहाट बसी प्रसाद सेवन करी निज घर को प्रत्यावर्तन करते। 7 दिन आमर जो कार्यक्रम हुए एठी जो आमर भागवत श्रीमद भागवत महापुराण 6 संवाद अच्छी एठी चतुर्थ संवाद उत्सव यज्ञोत्सव करूँ। कृष्णंकर जन्म ठारू लीला खेला पर्यंत एवं द्वारिकाधीश ये जो जिते सब अच्छी जिते राक्षस वध अच्छी ये समस्त विवरणी को आम ये शुणा पाई। जो दिन पूर्ण होती है बाहर बहुत लोग आसती जो मैंने सब वरण्य पंडित आमंत्रित अन्यान्य जो मैंने आध्यात्मिकवादी से मैंने आसती महोत्सव को समय दान करी प्रवचन दियंती एवं प्रवचन शुणती जाती। नमला पर्यंत समर्पण हबनी। ये मुंटा किए कि ये मुंटा हूँ मन आउ कहीं नहीं। ये मुंटा
କେତେବେଳେ ମୃତ ହେଇଯିବ ଆମ ପାଖରୁ ଚାଲିଯିବ ନା ଆମେ ଯେତେବେଳେ ସମର୍ପଣ କରିଦେବା ସେ ଅନ୍ୟ ଜଣଙ୍କର ହେଇଯିବ। ଚଞ୍ଚଳ ଏ ମନ ମୋର ନୁହଁ ଆୟତ, ତକ୍ଷଣେ ଏହି ମନକୁ କରୁଅଛି ଦତ୍ତ, କି ଦତ୍ତ କରିବି ମୁହିଁ ଆହେ ଯଦୁପତି, ଯନ୍ତ୍ରୀ ବିନା ଯନ୍ତ୍ର କେବେ ବାଜି ନ ପାରନ୍ତି। ସିଏ ଯଦି କୃପା ନ କରିବେ ମନ କେବେ ହେଲେ ତାଙ୍କୁ ଦେଇ ହବ ନାହିଁ। ତେଣୁ ଆମେ ସମସ୍ତେ ଆଜି ଗୋଟାଏ କଥା ମାନିବା ଯେ ମନ କେମିତି ଠାକୁରଙ୍କ ପାଖରେ ରହିବ। ଯୋଉଠି ଯାହା ଥାଉ ଭାଗବତ ସପ୍ତାହରେ ମନ ଥିବ। ବର୍ଷକରେ ଥରେ କେମିତି ଭାଗବତ ସପ୍ତାହ ହବ, ଆମେ କେମିତି 7 ଦିନ ଏଠି ସ୍ଥିର ହବା, ଏ କଥାଟି କହିବା। ମୋର ଏତିକିରେ ଆପଣ ମାନଙ୍କୁ ନିବେଦନ ରହିଲା, ଏତିକିରେ ମୁଁ ମୋର କଥା ସାରୁଛି। ବର୍ତ୍ତମାନ ଆମର ମୁଖ୍ୟ ଲକ୍ଷ୍ୟକୁ ଯିବା ଯେ ଆମେ ସିଏ ହେଲେ କ୍ଷୁଦ୍ର, ସିଏ ହେଲେ ବିରାଟ। କାହିଁକି ନା ବହୁ ଜାଗାରେ ସମ୍ମାନିତ ଆଉ ବହୁ ଉପାଧିରେ ଭୂଷିତ, ସେ ବହୁ ଜାଗାରେ ସମ୍ବର୍ଦ୍ଧିତ। ତେଣୁ ଆମେ ଟିକେ କ୍ଷୁଦ୍ର ସମ୍ବର୍ଦ୍ଧନା ଆଜି ଦବା ସମସ୍ତେ ମିଳିତ ଭାବରେ। ତେଣୁ ଆମ ଅନୁଷ୍ଠାନ ତରଫରୁ ମହୋଦୟଙ୍କୁ, ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ଆମେ ସମ୍ବର୍ଦ୍ଧିତ କରିବୁ। ଆଉ ମୁଁ ଅନୁରୋଧ କରିବି ତପନ ବାବୁ, ଆମର ଭାଗବତ ପ୍ରଚାର ସମିତିର ମୁଖ୍ୟ, ତେଣୁ ସିଏ ବର୍ତ୍ତମାନ କେମିତି କଣ ସମ୍ବର୍ଦ୍ଧିତ କରିବେ ସେ ବିଷୟରେ ସେ ସୂଚନା ଦେବେ। ଆଉ ଗୋଟିଏ ଅନୁଭୂତି ମୁଁ ଆପଣଙ୍କର ମିନିଟିଏ ନେବି ସମୟ କହିବାକୁ। ଅନୁଭୂତିଟା ହଉଛି କଣ ଜାଣିଛନ୍ତି? ବହୁ ଦିନରୁ ଆଖ୍ୟା କରିଥିଲେ ଏଇ ଯୋଉ ଧୀର ଭାଇ ବସିଛନ୍ତି ଏଠି ଆସିଛନ୍ତି କୁଚଙ୍ଗରୁ, ସେ ସଂକଳ୍ପ କରିଥିଲେ ଘରେ ଭାଗବତ କରିବି ଆଉ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ଡାକିବି, ତାଙ୍କ ମୁହଁରୁ ଟିକେ ଭାଗବତ ଏବଂ ଠାକୁରଙ୍କ କଥା ଶୁଣିବି। ମୁଁ ସେଇଥିପାଇଁ ଆଜି କହିଲି ଠାକୁରଙ୍କ କଥା ଲଗେଇକିରି କହିବେ ଆମର ଭାଗବତ। ସେ ବି ଉଦ୍ଘାଟନ କରିଦେଲେ ଜଗତଗୁରୁ କେମିତି ହେଇଛନ୍ତି ଅଭିରାମ ପରମହଂସ, ତାକୁ ଉଦ୍ଘାଟନ କରିଦେଲା। ଆମେ ତାଙ୍କ ଆକାଂକ୍ଷା ଆଜି ପୂର୍ଣ୍ଣ ହେଇଛି। ସ୍ୱାମୀ ସ୍ତ୍ରୀ 2 ଜଣ ଯାକ ଦୌଡ଼ିକିରି ଆସିଛନ୍ତି କୁଜଗୁରୁ, ତାଙ୍କ ଆକାଂକ୍ଷା ପୂର୍ଣ୍ଣ ହେଲା। ଭାଗବତ ସପ୍ତାହ ହଉଛି, ଭାଗବତ ସପ୍ତାହରେ ସ୍ୱୟଂ ପଦ୍ମନାଭ ତ୍ରିପାଠୀ ମହୋଦୟ ବସିଛନ୍ତି ଏବଂ ତାଙ୍କ ମୁହଁରୁ ମଧ୍ୟ ସେ ଭାଗବତ ଶୁଣିଲେ, ଆପଣ ମାନେ ସମସ୍ତେ ଶୁଣିଲେ ନା। ଏବେ ଆମ କୁଜଙ୍ଗର ବଜାର କମିଟି ଗୋଟେ ପାଲା ହଉଥିଲା, ସେ ପାଲାରେ ସମ୍ବର୍ଦ୍ଧିତ କରିବେ ବୋଲି ପଦ୍ମନାଭ ବାବୁଙ୍କୁ ଆମନ୍ତ୍ରଣ କରିଥିଲେ। ହଠାତ୍ ଟିକେ ଗୋଟେ ବିପର୍ଯ୍ୟୟ ପଡିଗଲା, ଜଣେ ବଜାରରୁ ଚାଲିଗଲା, ମାନେ ତାର ଅନ୍ତିମ ହେଇଗଲା, ଅନ୍ତ ହେଇଗଲା। ଅନ୍ତ ହେଇଯିବା ଦ୍ୱାରା ବଜାରଟା ବନ୍ଦ ହେଇଗଲା, ସେ କାର୍ଯ୍ୟକ୍ରମ ବନ୍ଦ ହେଇଗଲା, ଆଉ ଆମେ ତାଙ୍କୁ ଦେଇପାରିଲୁ। ସେଇ ଜିନିଷଟା ଆଜି ସେ ଆସିଛନ୍ତି ଏଇଠି ତାଙ୍କୁ ସମର୍ପଣ କରିବେ। ଆମର ଆପଣ ସମ୍ବର୍ଦ୍ଧିତ କରିସାରିଲା ପରେ ଧୀର ଭାଇଙ୍କୁ ଡାକିବେ, ଧୀର ଭାଇଟି ସମ୍ବର୍ଦ୍ଧିତ କରିବେ। ଏବେ ଆପଣ କୁହନ୍ତୁ ଆସି। ओम नमो भगवते वासुदेवाय। प्रातस्मरणीय चिरवंदनीय जगत वंदन जशोदानंदन गोपी प्राणधन रसराज रसिकेन्द्र मौली प्रभु श्री कृष्णचंद्र आनंदमयी सत्यमयी चैतन्यमयी माँ राधाराणी अभयपाद पद्मे मोर अनंत कोटि भूमिष्ठ प्रणाम। पीठाधीश्वर बाबा श्री श्री बालुंकेश्वर महादेव माँ पार्वती अभयपाद पद्मे मोर अनंत कोटि भूमिष्ठ प्रणाम। आमर ये जो 7 दिन व्यापी भागवत पारायण प्रवचन एवं ज्ञानयज्ञ महोत्सव गत 16/2/2026 मसीह आरंभ हो आज तार पूर्णाहुति होता। यही भागवत पारायण प्रवचन एवं ज्ञानयज्ञ उत्सव आमर ओडिशार सुनामधन्य प्रवचक माने आसी प्रवक्ता माने आसी एठी प्रवचन देइथिले। यथा प्रथम दिन, द्वितीय दिन और तृतीय दिन पंडित श्रीजुक्त अभिराम महांती आमको भागवतर अनेक व्याख्या सहित रस को हृदयगम करते। चतुर्थ दिन आमर कृष्ण जन्म ये पालित हुए। से दिन कृष्णकर आविर्भाव हुए एवं कृष्ण आविर्भाव प्रकट दिवस आमर जहाँ यथारीति आमर ये भगवत शास्त्र अनुजाई किंबा भागवत नियम अनुजाई जहाँ करा जिबा कथा ताहा करा जाय थाए। एवं पंचम दिन आमर ओडिशार सुनामधन्य प्रवचक पंडित श्रीजुक्त केलुचरण महाणा आसी आम्भ मानकु कृष्ण लीला एवं रास विषय रे अनेक प्रकार प्रवचन देई आम समस्त ज्ञान यज्ञ उत्सव रे
ଉତ୍ସାହିତ କରିଥିଲେ ଏବଂ ତଥ୍ୟ ଗୁଡ଼ିକୁ ଅତି ସହଜ ଅର୍ଥରେ ଆମକୁ ବୁଝାଇ ଦେଇଥିଲେ। ଏବଂ ଷଷ୍ଠ ଦିନ ଆମ ଓଡ଼ିଶାର ଅନ୍ୟ ଏକ ସୁନାମଧନ୍ୟ ପ୍ରବଚକ ଯାହାଙ୍କୁ ଆପଣମାନେ ଟିଭି ସିରିଏଲ ମାଧ୍ୟମରେ ଦେଖୁଛନ୍ତି, ଡକ୍ଟର ପ୍ରବଚକ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ମହୋଦୟ ଆସି ଆମକୁ ଭାଗବତର ଅନେକ ଆଖ୍ୟାନ ବିଷୟରେ କହିବା ସତ୍ତ୍ୱେ ହଂସାଖ୍ୟାନ ବିଷୟରେ ଅବଗତ କରାଇଥିଲେ ଏବଂ ଜ୍ଞାନ ମଧ୍ୟ ଆମ ମଧ୍ୟରେ ବଣ୍ଟନ କରିଥିଲେ। ଏବଂ ସପ୍ତମ ଦିନ ଆଜି ଯାହାକି ଆମର ପୂର୍ଣ୍ଣାହୁତି ହୁଏ ଏବଂ ଯଜ୍ଞର ପୂର୍ଣ୍ଣାହୁତି ସେଥିରେ ଆମର ବ୍ୟାସଜୀ ମୁଖ୍ୟ ବ୍ୟାସଜୀ ପଣ୍ଡିତ ବାନାମ୍ବର ତ୍ରିପାଠୀ ମହୋଦୟ ଏବଂ ତାଙ୍କ ସାଥୀ ଗୋଗୁନା ଭାଇନାଙ୍କ ସାଥିରେ ଏବଂ ଦାରୁଠେଙ୍ଗର ଅନେକ ଭକ୍ତବୃନ୍ଦ ଆସି ଏଠାରେ ଆମର ଯେଉଁ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେଲା ହଜାର ହଜାର ସଂଖ୍ୟାରେ ଏଠି ଯୋଗଦେଲେ ଏବଂ ଅନ୍ନଯଜ୍ଞର ବ୍ୟବସ୍ଥା କରାଯାଇଥିଲା। ସେହି ଅନ୍ନଯଜ୍ଞରେ ଏଠି ଗ୍ରାମର ହଜାର ହଜାର ଭକ୍ତ ଏବଂ ଭକ୍ତାଳୁମାନେ ଆସି ଏଠି ପ୍ରସାଦ ସେବନ କରିବା ସାଥି ସାଥି 41 ବର୍ଷର ପ୍ରାୟ ଯେଉଁ ପ୍ରବଚନ କାର୍ଯ୍ୟକ୍ରମ କିମ୍ବା ପାରାୟଣ ଭାଗବତ ପାରାୟଣ ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି, ଏହା ଦୀର୍ଘ 41 ବର୍ଷ ହେଲା ଚାଲିଛି। ଆମ୍ଭେମାନେ ସେଥିରେ 26 ବର୍ଷ ହେଲା କଲୁଣୁ ଏବଂ ଏହି ପାରାୟଣ ପ୍ରବଚନ ଏବଂ ଭାଗବତ ଯଜ୍ଞ ଯେଉଁ ହେଉଛି ଏଥିରେ ପୁରୀ ଗଜପତି ମହାରାଜ 2 ଥର ଆମକୁ ଆଶୀର୍ବାଦ କରିଛନ୍ତି। ଜଗନ୍ନାଥଙ୍କର ସ୍ୱୟଂ ସାକ୍ଷାତ ଆଶୀର୍ବାଦ ଆମେ ପାଇଛୁ, ଯାହାଫଳରେ ଏଠି ଭକ୍ତଙ୍କର ସମାବେଶ ବଢ଼େ। ଯେଉଁଠି ଭଗବାନ ରହିବେ ସେଠି ଭକ୍ତ ନିଶ୍ଚିନ୍ତ ରହିବେ, ଏଥିରେ କୌଣସି ଦ୍ୱିଧା କରିବାର ନାହିଁ। ଏବଂ ଭଗବାନଙ୍କର ଆଶୀର୍ବାଦକୁ ଆମେ ଯାହାକୁ କହନ୍ତି ପାଖାପାଖି ଦେଖୁଛୁ। ତେଣୁ ଭକ୍ତଙ୍କର ସମାବେଶ ସେ ଭଗବାନଙ୍କ ଆଶୀର୍ବାଦରୁ ହୁଏ ଏବଂ ଏଠାକାର ଭକ୍ତମାନେ ଭଗବାନଙ୍କ ପ୍ରତି ଅତିଶୟ ଭକ୍ତି ରଖିଥାନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ମା ଟିଭି ଓଡ଼ିଶାକୁ ସବସ୍କ୍ରାଇବ୍ କରନ୍ତୁ। ମା ଟିଭି ସଦା ଆପଣଙ୍କ ପାଇଁ, ଆପଣଙ୍କ ସାଥିରେ, ଆପଣଙ୍କ ହିତରେ।